ସାର୍ ନମସ୍କାର। अरे बापी ସାର୍ से तहसीलदार रो फाइल मूव होई ସାର୍ जेतु इलेक्शन डिक्लेयर हो गला नुआ वोट लिस्ट टाइम ସାର୍ इलेक्शन कमिशन परमिशन न देले ताको बदल ही पाइबो नाही। ସାର୍ कलेक्टर ता ऊपर चलते काम ସାର୍ वोट वीडियो तहसीलदार हैज बीन ट्रांसफर नुआ ना मते दिया दे सलानी ସାର୍ तब से प्रदीप पाणी कथा पड़ी कहीं घाटी उठ ମୁଁ ଯାଇନି ସାର୍ କୋଉ ମିଟିଂ ଯାଉନି ସାର୍। ମତେ କାଲି ଦିଗପହଣ୍ଡି ଡାକିଥିଲେ ମୁଁ ଦିଗପହଣ୍ଡି ଯାଇନି ସାର୍ କାଲି ମୁଁ ଡାକି ମନା କଲି ମୁଁ। ସିଏ ଛାଡ଼ ସେ ଦୁର୍ଗପଣ୍ଡରେ ଆରାମ ସେ ଜାଗା ନେଇ ଯାଇଛନ୍ତି ତାଙ୍କ ଉପରେ ଇନକ୍ୱାରି ହରଇନ୍ ଦଉଛନ୍ତି। ଯାଇନି ସାର୍ ମତେ ଡାକିଲେ ମନା କଲି ନା ସାର୍ ମୁଁ ଗଲିନି ତ କାଲି। ଶୁଣ କହୁଛି ସାର୍ ସାର୍ ଏବେ ବସିଛନ୍ତି କୁକୁଡ଼ାଘାଟି ଆଇବରେ ସବୁ ସରପଞ୍ଚ ସମିତି ବସିଛନ୍ତି ସାର୍ ଏବେ। ତାଙ୍କୁ କହିଦିଅ ଅଲରେଡି ଫାଇଲ ପ୍ରୋସେସ ହେଇକି ମୁଁ ଦେବି କି ସେଇଠି କାହାକୁ ଯାଇକି ଫୋନ ଦେବି ମୁଁ ମେଡିକାଲ ଆରକେଏସ୍ ମିଟିଂ ଆସିଛି ସେଇଠି ଯାଇକି ଦେବି କି ଫୋନ। ଶୁଣ ମୁଁ କାହା ସହିତ କଥା ହେବାର ନାହିଁ। ସାର୍ ଆଇ ଏମ୍ ସ୍ପିକର ଆଇ କ୍ୟାନଟ୍ ଟକ୍ ଟୁ ଦେମ୍ ଫୋନ ରେକର୍ଡ ହବ। ସାର୍ ତାଙ୍କୁ କହିଦିଅ ଯେ ମୋ ପାଖରେ ମୁଁ ଜୋଇଁ ତଲେ କଥା ହେଲି ବୋଲି କହିଦିଅ ସାର୍ ଯେ କଲେକ୍ଟର ଅଲରେଡି ଫାଇଲ ମୁଭ୍ କରିସାରିଲେଣି ମନ୍ତ୍ରୀ ଅଲରେଡି ଫାଇଲ ମୁଭ୍ କରିସାରିଲେଣି। ସାର୍ ଥାର୍ଡ ଫାଇଲ ଅଛି ଯେହେତୁ ବର୍ତ୍ତମାନ ଭୋଟ ଲିଷ୍ଟ ଚେଞ୍ଜ ହଉଛି ସାର୍ इलेक्शन कमिशन परमिशन देले का ट्रांसफर हम ସାର୍ मोहना तहसीलदार एदिके आसो ये जीव छतरपुर कौन से हुड़ा को ସାର୍ मोहना वीडियो एदिके आसो ये वीडियो पड़ो मालकानी ना कोरापुट ସାର୍ कौन से कलेक्टर कर लिखी दे छाड़पुर को ସାର୍ सेटा प्रोसेस चलती ସାର୍ तमे ये 5 जन कथा पड़ी जब कर जो एथर गोपालपुर ମୁଁ ଯାଇନି ସାର୍ ତାଙ୍କ ପାଖକୁ ଯାଇ ତା ପାଖକୁ ଯାଉନି କି ତାଙ୍କ ସେ ପ୍ରୋଗ୍ରାମ ଆପଣ ମନା କରନ୍ତୁ ହେତୁ ଫୋନ ବି ଉଠଉନି ସାର୍ ଫୋନ ପ୍ରଦୀପ ପାଣିର ସମୁନ୍ଦି ଜୋଇଁ କାଲି ସବୁ ରେଡି ହେଇଛି ସାର୍ ଆପଣ କହିଲା ଦିନଠୁ ମୁଁ ସେ ତଳ ସେ ତାଙ୍କ ଫୋନ ଉଠଉନି କି ରିସିଭ କରୁନି କି ସେ ପାଖକୁ ବି ଯାଉନି ସାର୍। ମୁଁ କହୁଛି ଗତକାଲି ପ୍ରଦୀପ ପାଣିର ସମୁନ୍ଦି ଆଉ ତା ଜୋଇଁ ପୁଅ ସମସ୍ତଙ୍କ ଘର କାଲି ରେଡି ହେଇଗଲା। ସାର୍ ତାଙ୍କ ପାଖରେ ଖବର ଅଛି ଯେ ଏ 5 ଜଣ को सपोर्ट करी प्रदीप यहाँ इश्यू कर गवर्नमेंट रेकर्ड ସାର୍ मु कलेक्टर लगी तुम साहाଯ୍य करने पेशेंट धरिकी बस ଠିକ ଅଛି ସାର୍ ମୁଁ କହିଦେଉଛି ସାର୍ ଯାଇକି ସେଇଠି କହିଦେଉଛି ତାଙ୍କୁ। हाँ तर हेले तुम मैंने गाड़ी किणे आण ମୁଁ କହିଦେଉଛି ସାର୍ ଏବେ ଯାଇକି ସାଙ୍ଗେ ସାଙ୍ଗେ ଯାଉଛି ମେଡିକାଲ सपोज जाऊनी कि नहीं ମୁଁ ଯାଉଛି ସାର୍ ମେଡିକାଲରେ ଅଛି ଯାଉଛି କହିଦେଉଛି।